ଆଜି ଜାଗରରେ ମହାଦେବ ମନ୍ଦିରକୁ ଯାଇଥିଲି। ସେଠି ଯାହା ଦେଖିଲି ମୋ ଆଖିକି ବିଶ୍ୱାସ କରିପାରିଲିନି। ଯେ ଜଣେ ଭାଇ ଆସିଲେ, ଗୋଟେ ହାତରେ କ୍ଷୀର ନୋଟା ଆଣିଥିଲେ, ଆଉ ଗୋଟେ ପ୍ଲାଷ୍ଟିକ୍ ଡବା ଆଣିଥିଲେ। ସେ ଡବାଟାକୁ ପ୍ରଥମେ ଶିବଲିଙ୍ଗର ଆଗରେ ରଖିଦେଲେ, ଆଉ କ୍ଷୀର ନୋଟାଟାକୁ ମହାଦେବଙ୍କ ଉପରେ ଢାଳିଲେ। ଯେତେବେଳେ କ୍ଷୀର ଢାଳିଲେ, ସେ କ୍ଷୀର ଯାକ ବୋହିକି ଆସି ସବୁ ସେ ଡବାରେ ପଶିଲା। ଆଉ ପ୍ରଣାମ କଲେ, ଆଉ ସେ କ୍ଷୀରକୁ ନେଇ ବାହାରକୁ ପଳେଇଲେ। ମୁଁ ଭାବିଲି ଇଏ କ'ଣ, ଏମିତି କାହିଁକି କରୁଛନ୍ତି? ଆଉ ପରେ ଯାହା ଦେଖିଲି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ସେ କ୍ଷୀରକୁ ନେଇ ବାହାରେ ବୁଲୁଥିବା କୁକୁରମାନଙ୍କୁ ପିଇବାକୁ ଦେଲେ। ମୁଁ ଭାବିଲି ଯଦି ଆମେମାନେ ସମସ୍ତେ ଏମିତି କରନ୍ତେ ନା, ତାହେଲେ ଗୋଟେ ଜୀବନ ବଞ୍ଚି ଯାଉଥିବ, ଗୋଟେ ଭୋକିଲାକୁ ଖାଦ୍ୟ କିଛି ମିଳିଯିବ। ଆମେ ନେଉଛେ, କ୍ଷୀର ଦେଇ ଦେଉଛେ, ସେମାନେ ଢାଳି ଦେଉଛନ୍ତି, ଆଉ ସିଏ ସିଧା ଯାଇ ବାହାରେ ପଡ଼ୁଛି। ଯଦି ଆପଣମାନଙ୍କୁ ଚାହୁଁଛନ୍ତି ଯେ ମହାଦେବଙ୍କ ପୂଜା କରନ୍ତୁ, ହେଲେ ମହାଦେବଙ୍କ ଉପରେ ଢାଳୁଥିବା କ୍ଷୀର ନଷ୍ଟ ନ ହେବା ସେ ପ୍ରତି ଚିନ୍ତା କରନ୍ତୁ, ଆଉ ତାକୁ କଲେକ୍ସନ୍ କରି ଏହିଭଳି ବୁଲା କୁକୁର କିମ୍ବା କୌଣସି ଏକ ପଶୁକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମହାଦେବଙ୍କର ଆଶୀର୍ବାଦ ମିଳିବ। ହର ହର ମହାଦେବ, ଶିବ ଶମ୍ଭୋ।